ହିନ୍ଦୁଙ୍କ ବଡ଼ ପର୍ବ ଭାବରେ ପ୍ରତ୍ୟେକ ପୁରପଲ୍ଲୀରେ ଏହାକୁ ପାଳନ କରାଯାଇଥାଏ, ଯାହାକୁ ନେଇ ବ୍ୟାସନଗରର ବିରାଟ ହିନ୍ଦୁ ପରିଷଦ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଦିବସକୁ ସ୍ମରଣୀୟ କରିବା ଲାଗି ଚାନ୍ଦମାଠାରେ ଏକ ପୂଜା ଅର୍ଚ୍ଚନାର ଅନୁଷ୍ଠିତ ହୋଇଥିଲା। କୋରାଇର ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍। ଦେଖନ୍ତୁ, ପ୍ରଥମତଃ ଇଏ ଆମର ଆଜିକି ଦୀର୍ଘ 5 ବର୍ଷ ହେଲା ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ପାଳନ କରିଆସୁଛୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ଆମର ବଳିଦାନ ଦିବସକୁ ପାଳନ କରିବା ପାଇଁ ଆମ ସମସ୍ତ କର୍ମକର୍ତ୍ତା, ବିରାଟ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏହି ପର୍ବକୁ ପାଳନ କରୁଛୁ ଏବଂ ଆଜି ବଡ଼ ଧୁମଧାମ ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରିଛୁ। ତେଣୁ ଆଜିର ଦିନରେ ସମସ୍ତ ବ୍ୟାସନଗରବାସୀ ଏବଂ ସମସ୍ତ ଭକ୍ତବୃନ୍ଦକୁ ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆରୋଗ୍ୟ ରୁହନ୍ତୁ, ଏହା ହିଁ କାମନା କରୁଛୁ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ। ଜୟ ଶ୍ରୀକୃଷ୍ଣ।